ଗୀତା, ଗୀତା। ହଁ, ଆରେ ରୋଷେଇ ସରିଗଲାଣି, ମୁଁ ଖାଇବା ବାଢ଼ୁଛି, ଖାଇଦିଅ। ଏ 3000 ହେଉଛି ଘର ଖର୍ଚ୍ଚ ପାଇଁ। ଆଉ ଏ 2000 ହେଉଛି ତମ ଖର୍ଚ୍ଚ ପାଇଁ। ଆଉ ଏ ଯୋଉ 5000 ଟଙ୍କା ରହିଲା, ଏ 5000 ହେଉଛି ଚାକରାଣୀ ପାଇଁ। ମାନେ? ମାନେ ତମ ପାଇଁ। ମୋ ପାଇଁ ପଇସା? ଆରେ ମୁଁ ତମ ସ୍ତ୍ରୀ, ମୁଁ କୋଉ ଚାକେରାଣୀ ନୁହଁ। ଆଉ ତମେ ନିଜେ କହୁଛ ନା ଏ ଘର ଚାକରାଣୀ ବୋଲି, ତ ଚାକରାଣୀର ପେମେଣ୍ଟ ଇଏ। ଆରେ ଘରର କାମ କଲାବେଳେ ମୋ ପାଟିରୁ କେତେବେଳେ ବାହାରି ଯାଇଛି ରାଗରେ ମୁଁ ଚାକେରାଣୀ ବୋଲି। ତା ମାନେ ମାନେ ମୁଁ କ'ଣ ଏ ଘରର ଚାକେରାଣୀ? ତମେ ମୋତେ ଭାବୁଛ ମୁଁ ଚାକେରାଣୀ ବୋଲି? ଆରେ ଥରେ ନୁହଁ, ହଜାରେ ଥର ତମେ କହୁଛ ଏ ଘର ମୁଁ ଚାକରାଣୀ, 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 ସବୁବେଳେ ମୋତେ କହି ହେଉଛ। ତ ସେଇଥିପାଇଁ ମୁଁ ଚାକରାଣୀର ପେମେଣ୍ଟ ଦେଇଛି, ତ ଅସୁବିଧା ରହିଲା କେଉଁଠି? ଆରେ ଶୁଣୁଛ? ଆରେ ଘରେ କିଛି ସଉଦା ନାହିଁ, ସନ୍ଧ୍ୟାବେଳେ ଘରକୁ ଆସିଲା ବେଳେ ପଇସା ଆଣିକି ଆସିଥିବ। ହଉ ଠିକ୍ ଅଛି, ସନ୍ଧ୍ୟାବେଳେ ଆସିଲା ବେଳେ ପଇସା ଧରିକି ଆସିଥିବି। ତମ ବୋଉକୁ ଟିକେ ବୁଝେଇ ଦିଅ। ସେ ମୋତେ ଯେମିତି ହଇରାଣ କରୁଛନ୍ତି, ସେ ଭାବୁଛନ୍ତି ମୁଁ ଏ ଘରର ଚାକିରାଣୀ ବୋଲି। କେତେବେଳେ କହୁଛନ୍ତି ମୋତେ ପାଣି ଗରମ କରିକି ଦିଅ, କେତେବେଳେ କହୁଛନ୍ତି ମୋତେ ଖାଇବାକୁ ଦିଅ, କେତେବେଳେ କହୁଛନ୍ତି ଚାହା ଦିଅ, କେତେବେଳେ କହୁଛନ୍ତି ଲାଟିନ୍ କିଣିଦିଅ। ସେ କଣ ଭାବୁଛନ୍ତି ମୁଁ ଏ ଘରର ଚାକିରାଣୀ ବୋଲି ନା କଣ? ଆରେ ଚାକରାଣୀ କଥା କୋଉଠି ଉଠିଲା କହିଲ ଏଠି? ଆରେ ତମେ ଘରେ ରହୁଛ, ମା ଯଦି ତମକୁ କିଛି କହିଦଉଛି କୋଉ କାମ କରିବା ପାଇଁ, କିଛି ଆଣିବା ଦେବା ପାଇଁ, ତାକୁ ମେଡିସିନ ଦେବା ପାଇଁ, ଏ କାମଟା କରିଦେଲେ କଣ ତମର ଅସୁବିଧା ହେଇଯିବ? ଆରେ ମୁଁ ଚାକିରାଣୀ ନୁହଁ ଆଉ କଣ? ସକାଳେ 4ଟାରେ ଉଠୁଛି, ଘର ଓଳଉଛି, ଘର ସଫା କରୁଛି, ବାସନ ମାଜୁଛି, ତମ ପାଇଁ ଜଳଖିଆ ତିଆରି କରୁଛି, ତମ ବାପାଙ୍କ ବୋଉଙ୍କ ପାଇଁ ପୁଣି ଜଳଖିଆ ଦଉଛି, ତାଙ୍କୁ ମେଡିସିନ ଦଉଛି, ତମ ପାଇଁ ରୋଷେଇ କରିକି ପୁଣି ଟିଫିନ ସଜଉଛି। ଏ ଘରର ଦୁନିଆ କାମ ମୁଁ କରୁଛି। ମୁଁ ଚାକିରାଣୀ ନୁହଁ ଆଉ କଣ? ମତେ କିଏ ଟଙ୍କାଟେ ଦଉଛି? ଆଉ ମୁଁ ଚାକିରାଣୀ ନୁହଁ ଆଉ କଣ? ଆରେ ଯେବେଠୁ ତମେ ବାହା ହେଇକି ଆସିଲଣି ନା, ସେବେଠୁ ସବୁବେଳେ ଖାଲି କହୁଛ ମୁଁ ଚାକରାଣୀ, ଚାକରାଣୀ, ଚାକରାଣୀ। ଆରେ ତମେ ଘରର ତ କାମ କରୁଛ। ଆରେ ଘରର କାମ କରିଦେଲେ କଣ ତମେ ଚାକରାଣୀ ହେଇଯାଉଛ? ଆରେ ମୁଁ ତମ ଘରେ ଯେତିକି କାମ କରୁଛି ନା, ବାହାରେ ଯେବେ କାମ କରିଥାନ୍ତି ମତେ ମାସକୁ 15-20 ହଜାର ମିଳନ୍ତା। ଆରେ ମୁଁ ତମକୁ କେବେ ହେଲେ ବି ଭାବିନି ଏ ଘର ତମେ ଚାକରାଣୀ ବୋଲି। ମୁଁ ସବୁବେଳେ ଭାବେ ତମେ ଏ ଘରର ହଉଛ ଲକ୍ଷ୍ମୀ ବୋଲି। କିନ୍ତୁ ତମେ ଯେବେଠୁ ବାହା ହେଇକି ଆସିଲଣି, ସବୁବେଳେ ଗୋଟିଏ କଥା ମୋ ଆଗରେ କହୁଛ ଏ ତମେ ହଉଛ ଏ ଘର ଚାକରାଣୀ, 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 ସବୁବେଳେ ମୁଁ ମୋ ଆଗରେ କହି ହଉଛ। ମୋ ବାପା ମାଙ୍କର ଯଦି କିଛି ସେବା କରିଦେଲ, କହୁଛ କଣ ତମେ ଏ ଘର ଚାକରାଣୀ। ଆରେ ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସେ, ତାର କର୍ତ୍ତବ୍ୟ ହଉଛି ତା ଶାଶୁ ଶ୍ୱଶୁରଙ୍କ ସେବା କରିବା, ତା ସ୍ୱାମୀର ସେବା କରିବା, ପିଲାମାନଙ୍କର ସେବା କରିବା। ସେମିତି ଗୋଟେ ସ୍ୱାମୀର କର୍ତ୍ତବ୍ୟ ହଉଛି ତା ସ୍ତ୍ରୀକି ଭଲରେ ରଖିବା, ତା ବାପା ମାଆଙ୍କୁ ଭଲରେ ରଖିବା ଆଉ ତାଙ୍କ ପିଲାମାନଙ୍କୁ ଭଲରେ ରଖିବା। ଆରେ ମୁଁ ଦିନ ରାତି ଯାଇକି ପରିଶ୍ରମ କରୁଛି, କିନ୍ତୁ ନିଜକୁ କେବେ ଭାବିନି ମୁଁ ଚାକର ବୋଲି। କିନ୍ତୁ ତମେ ଆଉ ତମ ଭଳିଆ କେତେ ନାରୀ କେବେ ବି ସ୍ୱାମୀମାନଙ୍କୁ ସମ୍ମାନ ଦିଅନ୍ତିନି। ଆରେ କେବେ ଭାବିଛ, ସ୍ୱାମୀଟା ଦିନ ରାତି ଯାଇକି ପରିଶ୍ରମ କରୁଛି, ସନ୍ଧ୍ୟାବେଳକୁ ଘରକୁ ଆସୁଛି, ଆଉ ଘରକୁ ଆସୁ ଆସୁ ଏଇସବୁ କଥା କହିଲେ ତାଙ୍କୁ ଖରାପ ଲାଗିବ କି ଲାଗିବନି, କେବେ ଭାବିଛ? ଆରେ ଛୋଟ ଛୋଟ କଥାକୁ ନେଇ କେତେବେଳେ ମା ହାତରେ, କେତେବେଳେ ବାପା ହାତରେ ଗଣ୍ଡଗୋଳ ଗଣ୍ଡଗୋଳ କରୁଛ। କହୁଛ କଣ ନା ଏଇ ଘରେ ମୁଁ ଚାକରାଣୀ ନୁହଁ ଯେ ଏଇ ସବୁ କାମ କରିବି ବୋଲି। ଆରେ ତମେ ସିନା ଏଇ ଘର ଚାକରାଣୀ ନୁହଁ, ମୁଁ କିନ୍ତୁ ଏଇ ଘର ଚାକର ନା। ଆରେ ସେଇଥିପାଇଁ ତ ମୁଁ ତମର ପ୍ରତ୍ୟେକ ଜିନିଷକୁ ପୂରଣ କରୁଛି। କିନ୍ତୁ ଆଜିଠୁ ତମେ ଘର ଯାହା ଯାହା କାମ କରିବ, ପ୍ରତ୍ୟେକ କାମର ମୁଁ ପଇସା ତମକୁ ନିଶ୍ଚୟ ଦେବି। ଆରେ ସବୁବେଳେ କହି ହଉଛ ନା ମୁଁ ଏ ଘର ଚାକରାଣୀ ବୋଲି। ଯଦି ତମେ ଏମିତି ଭାବନା ରଖିବ ନା, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେବେ ବି ହେଲେ ଆଗକୁ ଚାଲିପାରିବନି। ମୋର ଭୁଲ ହେଇଯାଇଛି। ମୁଁ କେବେ ବି ଆଉ ତମ ସାଙ୍ଗରେ ଏମିତି ବ୍ୟବହାର କରିବିନି। ତମେ ଦିନ ରାତି କେତେ ପରିଶ୍ରମ କରୁଛ, ତମେ କେତେବେଳେ ହେଲେ ମତେ କିଛି କୁହନା। ହେଲେ ମୁଁ ତମ ସାଙ୍ଗରେ ଚୁଚ୍ଛା କଥାରେ ଖାଲି ଦିନ ରାତି ପାଟି କରୁଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆରେ ସ୍ୱାମୀକି ନା ସମ୍ମାନ ଦେବାକୁ ଶିଖ। ସ୍ୱାମୀ ଯଦି ସ୍ତ୍ରୀର ହାତ ଛାଡ଼ିଦେବ ନା, ତାହେଲେ ଏଇ ଦୁନିଆରେ ସ୍ତ୍ରୀକି ସାହାରା ଦେବା ପାଇଁ ସ୍ୱାମୀ ଛଡ଼ା ଆଉ କୌଣସି ଲୋକ ନାହାନ୍ତି।